ମୃତ୍ୟୁର ଫାସ ବସାଇଛି ଟିପି ନୋଡାଲ। କେଉଁଠାରେ ବିଦ୍ୟୁତ୍ ଖୁଣ୍ଟ ଦୁର୍ବଳ ତ କେଉଁଠାରେ ଟ୍ରାନ୍ସଫର୍ମର ଗୁଡ଼ିକ ଅତ୍ୟନ୍ତ ବିପଜ୍ଜନକ ଭାବରେ ଖୋଲାରେ ରହିଛି ତ କେଉଁଠାରେ ତାର ଝୁଲି ରହି ବିପଦକୁ ଆମନ୍ତ୍ରଣ କରୁଛି। ନିଘା ନାହିଁ ଟାଟା ପାୱାରର। ସୂଚନା ଅନୁସାରେ ବାସୁଦେବପୁର ଇଲେକ୍ଟ୍ରିକାଲ ଉପଖଣ୍ଡ ଅଧୀନସ୍ଥ ବାସୁଦେବପୁର ଅନନ୍ତପୁର ରାସ୍ତାର ମାଛହାଟ ଛକଠାରେ ରାସ୍ତା ଉପରେ 11 କେଭି ବିଦ୍ୟୁତ୍ ଲୁହା ଖୁଣ୍ଟ ବିପଦପୂର୍ଣ୍ଣ ଅବସ୍ଥାରେ ଢଳି ରହିଛି। ଖୁଣ୍ଟର ମୂଳରୁ ଚଙ୍କ ଲାଗି ଅର୍ଦ୍ଧାଧିକ ଖାଇଯାଇଛି। ସାମାନ୍ୟ ପବନରେ ଢଳ ଢଳ ହେଉଛି ଖୁଣ୍ଟ। ଟାଟା ପାୱାର କର୍ମଚାରୀଙ୍କ ଅବହେଳା ପାଇଁ ଜୀବନ ଯାଉଛି ଅନେକ ଲୋକଙ୍କର। ଦୋକାନୀମାନଙ୍କ ଦ୍ୱାରା ଅନେକ ଥର ଅଭିଯୋଗ ପରେ ନିଦ ଭାଙ୍ଗୁନାହିଁ ବାସୁଦେବ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କର। R&B ରାସ୍ତା କାମ କରିଛି, ତେଣୁ ରାସ୍ତାରେ ନୂଆ ଖୁଣ୍ଟ ବସାଇବା R&Bର କାମ। ଲୋକଙ୍କ ଅଭିଯୋଗ ମୂଳେ ସେମାନେ R&Bକୁ ବାରମ୍ବାର ଜଣାଉଛନ୍ତି ଏବଂ R&B ଖୁବ୍ ଶୀଘ୍ର ଖୁଣ୍ଟ ପରିବର୍ତ୍ତନ କରିବେ ବୋଲି ପ୍ରତିକ୍ରିୟାରେ ବାସୁଦେବପୁର ଏସ୍ଡିଓ ରାକେଶ ଦାସ କହିଛନ୍ତି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS ଚ୍ୟାନେଲ।